ରାୟଗଡ଼ା ଗାୟତ୍ରୀ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ପାଳିତ ରାୟଗଡ଼ା ଗାୟତ୍ରୀ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତ୍ରିଶତୀ ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି ଏହି ଅବସରରେ ଚଳିତ ବାର୍ଷିକ କ୍ରୀଡ଼ାର ପୁରସ୍କାର ପ୍ରଥମ ସତରରେ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା କ୍ରୀଡ଼ା ପୁରସ୍କାର ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ ଏବଂ ରାୟଗଡ଼ା ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀ ଧ୍ରୁବଚରଣ ନାୟକ ସଦୟ ଯୋଗଦାନ କରି କ୍ରୀଡ଼ାର ମହତ୍ଵ ଉପରେ ଛାତ୍ରଛାତ୍ରୀମାନଙ୍କୁ କହିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଦ୍ୱିତୀୟ ସ୍ତରରେ ଗାୟତ୍ରୀ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ହରିଶ୍ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ସମ୍ମାନିତ ଅତିଥି ଶ୍ରୀ ତାପସ କୁମାର ରାଉତ ଓ ମୁଖ୍ୟ ବକ୍ତା ଶ୍ରୀ ବିପିନ ବିହାରୀ ମିଶ୍ର ବିଭାଗ ସଂଘ ଚାଳକ କୋରାପୁଟ ବିଭାଗଙ୍କ ଯୋଗ ଯୋଗଦେଇ ଦୀପ ପ୍ରଜ୍ବଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ ଶିଶୁ ମନ୍ଦିର ସଭାପତି ଶ୍ରୀ ହରିଶ୍ଚନ୍ଦ୍ର ଦାସ ଉତ୍ସବର ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ଆଗକୁ ନେବାର ଶୁଭ ସୂଚନା ପ୍ରଦାନ କରିଥିଲେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁଧୀର କୁମାର ନେଗୀ ଉପସ୍ଥିତ ଅତିଥିଙ୍କ ପରିଚୟ ପ୍ରଦାନ କରିବା ପରେ ସ୍ଥାନୀୟ ପରିଚାଳନା ସମିତିର ସମ୍ପାଦକ ଶ୍ରୀ ସୁନୀଲ ପ୍ରସାଦ ମହାପାତ୍ର ଶିଶୁ ମନ୍ଦିରର ବାର୍ଷିକ ବିବରଣୀ ପାଠ କରିଥିଲେ ମୁଖ୍ୟ ଅତିଥି ବୃନ୍ଦ ନିଜ ଅଭିଭାଷଣରେ ଶିଶୁମାନେ ଜଣେ ଜଣେ ରାଷ୍ଟ୍ର ସେବକ ହେବାକୁ କହିବା ସହିତ ଶିଶୁ ବିଦ୍ୟା ମନ୍ଦିର ମହନୀୟ କାର୍ଯ୍ୟ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟ ବକ୍ତା ଶ୍ରୀ ମିଶ୍ର ମହାଶୟ ନିଜର ଅଭିଭାଷଣରେ ବିଦ୍ୟା ଭାରତୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଜଣେ ଜଣେ ବିବେକାନନ୍ଦ ଓ ଶିବାଜୀ ହେବାକୁ ସଭାରେ ଆଲୋକପାତ କରିଥିଲେ ଏହି ପରିପ୍ରେକ୍ଷୀରେ ମା'ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମହାନୁଭାବ ଜଣକ ମାର୍ଗଦର୍ଶନ କରିଥିଲେ ଏ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ପୂର୍ଣ୍ଣ ସମୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ବିଦ୍ୟା ମନ୍ଦିରର ଯୁଗ୍ମ ସମ୍ପାଦକ ରମେଶ କୁମାର ନନ୍ଦ ଉପସ୍ଥିତ ଅତିଥି ଶୁଭେନ୍ଦୁ ଅଭିଭାବକ ସହକର୍ମଚାରୀ ଶିଶୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାକାର୍ଯ୍ୟ ସାଙ୍ଗ କରିଥିଲେ ପରବର୍ତ୍ତୀ ସମୟରେ ଶିଶୁ ମନ୍ଦିରର ଗୌରବ ବୃଦ୍ଧି କରିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟ ପରିଚାଳିତ ହୋଇଥିଲା समस्त गुरुजी गुरुमा सेवक सेविका उपस्थित रही कार्यक्रमको सुपरिचालना गरिगडाहरू तपन कुमारको रिपोर्ट एकेन न्यूज